ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାଇଗଣ ବାଡ଼ି ଭିତରେ ବାଇଗଣ ତୋଳୁଥିବାରୁ ତ ବାପାଙ୍କୁ ଦେଖିଲି। ହେଲେ ବାପାଙ୍କ ସାମ୍ନାରେ ସେ ଲୋକଟା କିଏ? କାନ୍ଧରେ ବ୍ୟାଗ୍, ହାତରେ ମୋବାଇଲ ଧରି ବାପାକୁ ସବୁ କ'ଣ ପଚାରି ଚାଲିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଏଠି ଚାଲିଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଠିକ୍ ଅଛି, ଚାଲନ୍ତୁ। ସେ ଲୋକ ଜଣକ ଏକଲା ଆସିନଥିଲେ ମ, ତାଙ୍କ ସହିତ ଆଉ ଜଣେ ହିଁ ଆସିଥିଲେ। ସେମାନେ ଆଉ କେହି ନୁହନ୍ତି, ଆମ ମିଡ଼ିଆ ଭାଇମାନେ। ମୋ ଏରିଆର ମୋ ବାପା ଟିକେ ଭଲ ପନିପରିବା ଚାଷ କରନ୍ତି ତ, ସେଥିପାଇଁ ବାଇଟ୍ ନେବା ପାଇଁ। ଚାଲନ୍ତୁ ଦେଖିବା ମୋ ବାପା ସବୁ ବାଇଟ୍ରେ କ'ଣ କ'ଣ କହୁଛନ୍ତି। ବାହାର ରାଜ୍ୟରେ ରହି କାମ କରୁଥିଲେ। ନିଜ ଗୋଡରେ ନିଜେ ଛିଡା ହେବା ପାଇଁ ବର୍ତ୍ତମାନ ତାଙ୍କ ବାଡିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଆମ ପାଖରେ ଅଛନ୍ତି ଶତ୍ରୁଘ୍ନ ବେହେରା। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପିଆ ପଞ୍ଚାୟତ ତୁଆପଡା ଗ୍ରାମରେ। ଆମ ପାଖରେ ଅଛନ୍ତି ଶତ୍ରୁଘ୍ନ ବେହେରା ଅଛନ୍ତି। ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, କଣ ସବୁ ଚାଷ କରିଛନ୍ତି? ଜୟ ଜଗନ୍ନାଥ। ଚାଷ କରିଛି, ଦେଖନ୍ତୁ, ମୁଁ କୋବି ହଉ, ଲଗେଇଛି। ଇଏ ଲକ୍ଷ୍ୟ କରିବେ। ଇଏ ଫୁଲକୋବି ଲଗେଇଛି, ବନ୍ଧାକୋବି ଲଗେଇଛି, ଫୁଲକୋବି ଲଗେଇଛି ଆଉ କାକୁଡି ଲଗେଇଛି ଆଉ ଲଙ୍କା ଲଗେଇଛି। ଆପଣଙ୍କର ବିନ୍ କରିଛି, ବିଭିନ୍ନ ରକମର ଶାଗ। ଦେଖନ୍ତୁ, ମୋ ବାଡିରେ ବିଭିନ୍ନ ରକମର ଶାଗ କରିଛି ଆଉ ଫୁଲ ବି ଲଗେଇଛି। ଭେରାଇଟି ପ୍ରକାରର ଗୋଲାପଠୁ ଆରମ୍ଭ କରି ବିଭିନ୍ନ ଭେରାଇଟିର ଫୁଲ ଲଗେଇଛି। ଆଚ୍ଛା, ତାପରେ ମୋର ଏଇ ସେ ଦେଖନ୍ତୁ, ସାମ୍ନା ପଟରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ବି ମାଛ ଛାଡିଛି, ଭେରାଇଟି ମାଛ। ମିନିମମ୍ ତା ଦେହରୁ 50,000 ଟଙ୍କା ବର୍ଷକୁ ମୁଁ ପାଉଛି। ପରିବାରୁ କିଛି ପାଉଛି। ଆଉ ତେଣୁ ମୁଁ ଦେଖୁଛି, ବାହାରେ ରାଜ୍ୟରେ ଯାଇକି କାମ କରିବା ଅପେକ୍ଷା ମୁଁ ନିଜେ କାମ କରିବା ଭିତରେ ପାଞ୍ଚ ଜଣଙ୍କୁ ବି ମୁଁ ଖଟେଇ ପାରୁଛି ଆଉ ସେଥିରେ ବି ମୁଁ ମୋ ପରିବାର ପ୍ରତିପୋଷଣ କରିପାରୁଛି। କେତେ ଏକର ଜମିରେ ଆଉ କେବେଠାରୁ ଏଇ ଚାଷ କରି ଆସିଲେଣି? ମୁଁ 10-11 ବର୍ଷ ହେଲା ମୁଁ ଚାଷ କରୁଛି। ମୋର ସବୁଦିନେ ବାଇଗଣ ହେଇଛି। ଗୋଟେ ବାଡି 1200 ବାଇଗଣ ଲାଗିଛି, ବିଲାତି ଲାଗିଛି। ଆଉ ଏଇଠି ଦେଖୁଛନ୍ତି କୋବି। ଏ କୋବି ପରେ ମୁଁ ଏକୁ ଭେରାଇଟି ଫସଲ ହିସାବରେ, ଅନ୍ୟ ଫସଲ ହିସାବରେ ତାକୁ ପୋଟଳ ଆଉ କାଙ୍କଡ ଚାଷ କରିବି ବୋଲି ମୁଁ ଏମ୍ ନେଇଛି। ଏବେ କୋବି ଲାଷ୍ଟ ଷ୍ଟେଜ ହେଇଗଲା। ଏବେ କୋବି ବି ବିକ୍ରି ଚାଲିଛି। ଆଉ କିଛି କୋବି ଅଛି, ସରିଗଲେ ମୁଁ କାଙ୍କଡ ଯିବି ତ୍ରିପୁରା। କାଙ୍କଡର ଉତ୍ପତ୍ତି ତ୍ରିପୁରା। ମୁଁ ଆସାମ ତ୍ରିପୁରାରୁ କାଙ୍କଡ ଆଣିକି ମୁଁ ଏଇଟାକୁ ପେଜଟା ପୁରା ଲଗେଇବି। କାହିଁକିନା ବାଇଗଣ ଚାଷ କରିଥିଲି, ଏ ପେଜଟା 3 ବର୍ଷ କରିଛି। ବାଇଗଣ ମାନେ ବାରମ୍ବାର କଲେ ପୋକ ଲାଗିବେ, ବାଇଗଣର ଖର୍ଚ୍ଚ ପ୍ରବଳ ଯାଉଛି। ତେଣୁ ମୁଁ ଏ ବର୍ଷର ମାଇଣ୍ଡ ମେକଅପ୍ କରିଛି, ମୁଁ କାଙ୍କଡ ଆଉ ପୋଟଳ ଚାଷ କରିବି। ଏଇ ଯୋଉ ଗୋଟେ ସିଜନ ରେ ଆପଣ ଏଥିରୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି? ଏ ଗୋଟେ ସିଜିନରେ ମୁଁ ବାଡିରୁ ମିନିମମ୍ ଲକ୍ଷେ ଟଙ୍କା ମୁଁ ରୋଜଗାର କରୁଛି ଖାଲି ଫସଲ ଉପରେ। ଏଇ ଯୋଉ ପର ପିସ୍ ବିକ୍ରି କରୁଛନ୍ତି, ଫୁଲକୋବି ନା ବନ୍ଧାକୋବି ନା କେମିତି କଣ ରେଟ ରେ ବିକ୍ରି କରୁଛନ୍ତି? ମୁଁ ବର୍ତ୍ତମାନ ଟିକେ ରେଟ୍ କମ ଥିଲା, ଏବେ ରେଟ୍ ମାନେ ବଢିଛି। ମୁଁ ପ୍ରତ୍ୟେକ ପିସ୍ ଏଇଠି ବେପାର ରେଟ୍ ଦଉ 30 ଟଙ୍କା। ସାଇଜ୍ ହେଇଛି, 1.5 କିଲୋ ସାଇଜ୍ ହେଇଛି। ଆଉ 25 ଟଙ୍କା ବିକ୍ରି କରୁଛି ବନ୍ଧାକୋବି। ଫୁଲକୋବି 20 ଟଙ୍କା ପିସ୍ ବିକ୍ରି କରୁଛି, କିଏ କେଜି ବି 20 ଟଙ୍କା ନଉଛି। ଆଉ ଏବେ ଲଙ୍କା ଏବେ ଷ୍ଟେଜ ମାନେ ଫଳିଆ ଷ୍ଟେଜରେ ଅଛି। ଆଉ କାକୁଡି ବି ବାହାରିଲାଣି। କାକୁଡି ବିକ୍ରି ହେଇନାହିଁ, ଏବେ ବାହାରିବ, ବାହାରିଲାଣି ଆଉ। ଏସବୁ ଆପଣ ନିଜେ ବିକ୍ରି କରିବା ପାଇଁ ନେଇଯାଆନ୍ତି ନା ଏଇଠି ବେପାରୀ ମାନେ ଆସି ନେଇଯାଆନ୍ତି? ମୁଁ ନିଜେ ବି ଯେତେବେଳେ ଅଧିକ ଫଳ ହେଇଯିବ ବାପା ତାଙ୍କର ବାଇଟ୍ ଦେବାରେ ବିଜି ହେଇଯାଇଛନ୍ତି। ଆପଣ କ'ଣ ସେଇଠି ମାତିଗଲେ କି? ଆପଣଙ୍କ ଆଡ଼େ ବାଇଗଣ, କୋବି ର ରେଟ୍ କେତେ କ'ଣ, ଆପଣ ମାନେ କମେଣ୍ଟ କରି କହିବେ ତି। ବାପା, ମତେ କୁହ ନା, ଏଇ ଯୋଉ ବାଇଗଣଟା ଏତେ ବଡ଼ ହବାର ରହସ୍ୟ କ'ଣ? କାରଣ କ'ଣ? ତାର ଅଣୁସାର, ବୋରନ ଆଉ ଆମିସନ ଦିଆ ହଉଛି। ବିଭିନ୍ନ ଭେରାଇଟିର ମେଡିସିନ ଦିଆ ହଉଛି, ବାଇଗଣ କ୍ୱାଲିଟି ଆସିବ ଆଉ। ଏଠି ନିହାତି ଅତେ ଅଧ କିଲୋ ପରେ ହବ? ଏଇଟା ପାଖାପାଖି ହବ ନା? 300 ହବ, 300 ଗ୍ରାମ ହବ। ବାପା!